ময়ূরভঞ্জের ছানামি ময়ূর ভঞ্জিয়া রে মোহন পীড়ের ছানামি ঝুমর রসিয়া তাহারে তানা না তানা তাহারে তানা নাও তাহারে তানা রে না রে না। আଜ୍ଞା ନମସ୍କାର। ମୁଁ ଗତକାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କିଛି କଳା ପ୍ରଦର୍ଶନ କରିବି କହିକି ଆଜି ସେଇ କଳା ନେଇକି ମୁଁ ଆସିଛି। ତେବେ ମୋର ଭିଡ଼ିଓ ଗୁଡ଼ାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ମୁଁ ତ କାଲି ଆପଣମାନଙ୍କୁ କହିଛି ମୋର ଏ କଳାଟା ଯଦି କୌଣସି ମାନେ କଳାକାର ପାଖକୁ ପହଞ୍ଚିପାରେ, ଯଦି ସେମାନେ ମୋତେ ଚାନ୍ସ ଦେଇପାରନ୍ତି, ମୁଁ କଳାରେ ଟିକେ ଯେଉଁ ମୋର କଳା ଅଛି ମୁଁ ସେଇଟା ଆପଣମାନଙ୍କୁ ପ୍ରଦର୍ଶନ କରିବି, ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିପାରିବି ବୋଲି ଆଶା କରୁଛି। ଆଉ ସେଇଥିପାଇଁ ଆଜି ଏ ଭିଡ଼ିଓଟା ମୁଁ କଳା ପ୍ରଦର୍ଶନ କରିକି ନେଇକି ଆସିଛି। ତେବେ ଦର୍ଶକ ବନ୍ଧୁ ଅଲଗା ଭିଡ଼ିଓ ଗୁଡ଼ାକ ତ ଟିକେ ଅଭିନୟ କରିକି ଦେଖିଛନ୍ତି, ଏଇଠି ମୁଁ ଟିକେ ହାଲକା ଗୀତ ଟିକେ ଶୁଣେଇ ଦେଉଛି ଆପଣମାନଙ୍କୁ। ବାରା ଚଢ଼େଇ ଗଢ଼େ ଯେଉଁ ନୀଡ଼ ସେ ନୀଡ଼କୁ ପୁଣି କାଟି ଦେଇ ଯାଏ, ଡାକି ଆଣି ସିଏ ଝଡ଼ ফুল হেই যায় ছুঁই, ফুল হেই যায় ছুঁই, গলা বেড়ে যায় দেই জুই উপহার। এ প্রেম অঢেই অক্ষর, এ প্রেম অঢেই অক্ষর। দর্শক বন্ধু তেবে আজির ভিডিও এତିকি। কালি পুଣି ନେଇକି ଆସିବି ମୋ ନିଜ ଜୀବନ କାହାଣୀ, ନିଜ ଆତ୍ମକାହାଣୀ ବିଷୟରେ। ତେବେ ରହୁଛି ଦୋସ୍ତ, ନମସ୍କାର।